ଭିଡ଼ ହେଇ ଛୁଟିଆଟି ସେ ସବୁ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ ଆଜିର ଏହି ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ ଓ ଭଉଣୀମାନେ, ଦେଖନ୍ତୁ କେମିତି ଭିଡ଼ ହେଇ ଛୁଟିଆଟି ଦେଖିପାରୁଥିବେ। ପୁରା ଲୋକ ଏଠି ଖାଇବା ଦିଆ ହେଉଛି। ଚିକେନରେ ତ ପୁରା ମାଡ଼ଗୋଳ। ଦେଖନ୍ତୁ ଆପଣମାନଙ୍କୁ ଦେଖେଇବି ଚିକେନ ଜାଗାରେ କେମିତି ଭିଡ଼ ଅଛନ୍ତି। ଦେଖନ୍ତୁ ଦେଖିପାରୁଛନ୍ତି ନା କେମିତି ଭିଡ଼ ଅଛନ୍ତି। ବାପରେ ବାପ, ଦେଖନ୍ତୁ ଭାତ କେତେ ଖରାପ ହେଇଯାଉଛି। ସବୁ ଫିଙ୍ଗା ଫିଙ୍ଗା କରିଦେଉଛନ୍ତି, ମରାମରି କରିଦେଉଛନ୍ତି। ଦେଖୁଛନ୍ତି କି ପୁରା ହଁ ମାମା ବୋଲ ତ। ଏଇ ଦେଖ କେତେ ବଡ଼ ଫିଲ୍ଡରେ ଲୋକ ହିଁ ଲୋକ, ଯୁଆଡ଼େ ଦେଖିବ ଲୋକ, ପୁରା ଯାତ୍ରା ଆକାର ବନାଇଛନ୍ତି ଲୋକ। ଦେଖୁଛନ୍ତି ନା ପୁରା ରାଉଣ୍ଡ ମାରିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କେତେ ଲୋକ। ଗ୍ୟାସ୍ ସିଲିଣ୍ଡର ଦେଖ, ସେ ପାଣି ହାତ ଧୋଉଛନ୍ତି, ହାତ ଧୋଇବା ଜାଗା। ବାପରେ ଏତେ ଭିଡ଼। ଦେଖ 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 ପୁରା ମାରାମାରି ହେଉଛନ୍ତି। ଚିକେନ ଜାଗାରେ କେତେ ଭିଡ଼ ହଉଥିଲେ ଦେଖନ୍ତୁ। ଦେଖ ପୁରା ମାଡ଼ଗୋଳ ଲୋକ ବ୍ୟାଟିଂରେ ଅଛନ୍ତି। देखो चिकन लगा पूरा जान देखो लोग चिकेन दिया होती। चिकेन जगह देखो पूरा माटो मारा काकू मिलू ना भात पड़ी जाऊँ सब पड़ी जाऊँ निजे निजे सब बड़ी गले मारामारी करदेवे।
ଦେଖିଥିବେ ଆପଣ ଯଦି ଭିଡ଼ିଓ ଭଲ ଲାଗିଲା ଯୁଆଡ଼େ ହେଲେ ବେଟର ଓହ୍ଲେଇବ ଚାଲେ ଯିବା ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖିବା।